ଶ୍ରମିକ ପେଟକୁ ଲାତ ମାରୁଛନ୍ତି କେଉଁଭଳି ଭାବରେ ଦେଖିପାରୁଥିବେ ପ୍ରଶାସନ ଅଧିକାରୀ। ହଁ ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କହୁଛୁ, ଦିନ ଦ୍ୱିପହରେ ବେଆଇନ ଭାବରେ ଚାଲିଛି ମାଟି ବିକ୍ରି। ଏଠି ଇଲେକ୍ସନର ମଉକା ଉପରେ ଚୌକା ମାରୁଛନ୍ତି ମାଟି ମାଫିଆମାନେ। ଆମେ ଏ କଥା କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଧଳପଡ଼ା ପଞ୍ଚାୟତ ଅନଳ ଗାଁରେ କେଉଁଭଳି ଭାବରେ NRJS ପୋଖରୀକି ମେସିନ୍ ସାହାଯ୍ୟରେ ଖୋଳି ଟ୍ରିପ୍ ଟ୍ରିପ୍ ମାଟି ଏଠି ବିକ୍ରି ହେଉଛି। ଦିନ ଦ୍ୱିପହରେ ଟ୍ରିପ୍ ଟ୍ରିପ୍ ମାଟି ବିକ୍ରି ହେଉଛି ଏବଂ ଟ୍ରିପ୍ 400 ଟଙ୍କା ବୋଲି ବିକ୍ରି ହେଉଛି ବୋଲି ଯାହାକି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଏ ନେଇ ଯେତେବେଳେ ଆମେ ସିଧାସଳଖ ହାରାଇକି ଅଭିଯୋଗ କରିଥିଲୁ, କ'ଣ କହୁଛନ୍ତି ସିଏ, ତାଙ୍କ କଥା ଶୁଣନ୍ତୁ। ମୁଁ କହିଲି ସାର୍, ସେଦିନ ଆପଣ ଯୋଉ ପୋଖରୀ ଯୋଉ କମ୍ପ୍ଲେନ୍ ଦିଆଯାଇଥିଲା ମାଟି ତାଡ଼ିକି ବିକିଲେ ବିକୁଛନ୍ତି, ସେଟା କ'ଣ କଲେ? ମୁଁ କହିଲି ଇଲେକ୍ସନ ଉଠାଇଥିଲି, ଆମେ ତ ଯାଇଥିଲୁ, କେହି ତ ନଥିଲେ କାହିଁକି। କୋଉଦିନ ଆସିଥିଲେ ଆଜ୍ଞା? ଯୋଉଦିନ କହିଲ ତା ପୂର୍ବଦିନ ଆମେ ଯାଇଥିଲୁ, ହେଲା। ମୁଁ ଯୋଉଦିନ କହିଲି ତା ପୂର୍ବଦିନ, ସେଦିନ ତ ଫୋନ୍ କଲା ଆମେ ଇଲେକ୍ସନ ଡ୍ୟୁଟି ଆଉ ଯିବୁ କେତେବେଳେ। ଆଚ୍ଛା ଆଚ୍ଛା, ନା ବର୍ତ୍ତମାନ 6ଟା ଟ୍ରାକ୍ଟର ବହୁଛି କୋଉ ଜାଗାରେ, ଅନଳରୁ ମାଟି ଖୋଳା ହେଇକି ସେ ଯାଉଛି, ମୁଁ ରାସ୍ତା ଉପରେ ଛିଡ଼ା ହେଇଥିଲି, 6ଟା ଟ୍ରାକ୍ଟର ବର୍ତ୍ତମାନ ମାଟି ବୋହୁଛି। କୋଉ ଜାଗାରେ ଅଭିଯୋଗ ଆଜ୍ଞା? କୋଉ ଜାଗାରେ? ଧନ୍ୟ ନାଳ। ଆଚ୍ଛା ଆଚ୍ଛା, ଅନଳ ଧନ୍ୟ ନାଳ। ମୁଁ ତ ଅଭିଯୋଗ ତହସିଲଦାରଙ୍କୁ ଦେଇଥିଲି, ଆପଣଙ୍କ ଆରଆଇଙ୍କି ତ ନା କାହାକୁ କହିଲେ ଯେ ସିଏ ରିପୋର୍ଟ ଦେଇଦେଲେ, ଯୋଉମାନେ ଖୋଳୁଥିଲେ ତାଙ୍କୁ ରିପୋର୍ଟ ଦେଲେ ଯେ ନାଇଁ ଆମକୁ ଆମ ଖବର ଯାଉଛି ଆଉ ଆମେ ଯାଉଛୁ ବୋଲି, ସିଏ ବନ୍ଦ କରିଦେଲେ। ମାନେ ଅଭିଯୋଗ ଦେଲା ପରେ ଆପଣଙ୍କର ଷ୍ଟାଫ ଫୋନ କରିକି କହୁଛନ୍ତି ଯେ ଆମେ ଯାଉଛୁ ଜାଗା ଉପରେ ପଳାନ୍ତୁ। ଆଜ୍ଞା ଦେଖୁଛି ଦେଖୁଛି, ହଁ ଆଜ୍ଞା ଦେଖନ୍ତୁ ସାର୍, ଏଇଟାକୁ 6 ଦିନ ହେଲା ବୋହୁଛନ୍ତି, ଆପଣଙ୍କୁ ତ ବାରମ୍ବାର ଅଭିଯୋଗ ଆମେ କରୁଛୁ, କଲା ପରେ ବି ରାଜ୍ୟ ଏଠୁ ଶୁଣୁଥିଲେ ଯାହାକି ସେଇ RI କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ କେଉଁଭଳି ଭାବରେ ଜାଣି ଅଜଣା ଚାଉଳର ଭାତ ଖାଉଛନ୍ତି। କାରଣ ଆମେ ତାଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ପ୍ରକାର ଦୃଷ୍ଟି ଦେଇନଥିଲେ ଏବଂ ଯେତେବେଳେ ଆମେ ସିଧାସଳଖ ଏ ନେଇ ଅଭିଯୋଗ କରିଥିଲୁ, ଆମ ନାଁକୁ ମଧ୍ୟ ସିଧାସଳଖ ସିଏ ମଧ୍ୟ ଜଣାଇଥିଲେ। କିନ୍ତୁ ସେଇ ମାଟି ମାଫିଆମାନେ ଯେଉଁକି NRJS ପୋଖରୀକି ଖୋଳିକି ଦିନ ଦ୍ୱିପହରେ ଲୁଟୁଛନ୍ତି ଏବଂ ଏଠି ବ୍ଲକ ପ୍ରଶାସନର ବି ମଧ୍ୟ ହାତ ଅଛି ବୋଲି ଯାହାକି ଜଣାପଡ଼ୁଛି। କାରଣ NRJS ପୋଖରୀକି ମେସିନ୍ ସାହାଯ୍ୟରେ ଖୋଳିକି ଶ୍ରମିକଙ୍କ ପେଟକୁ ଲାତ ମାରୁଛନ୍ତି ଏବଂ ଏଠି ଟ୍ରାକ୍ଟର ମାଲିକମାନେ ଲକ୍ଷପତି ହେଉଛନ୍ତି ମାଟି ବିକି। ଦେଖାଯାଉ ଏ ଖବର ପ୍ରସାରଣ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଜିଲ୍ଲା ପ୍ରଶାସନ ଅଧିକାରୀ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ଲକ ପ୍ରଶାସନ ଅଧିକାରୀ, ତାହା ହିଁ ଦେଖିବାକୁ ବାକି ରହିଲା। ନା ଏ ଖବର ପ୍ରସାରଣ ପରେ ଟଙ୍କା ନେଇ ମୁହଁ ବଙ୍କା କରୁଛନ୍ତି ସେହି ପ୍ରଶାସନ ଅଧିକାରୀ, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।